ଗୀତା କମ୍ପ୍ଲିଟଲି ଯୋଗଶାସ୍ତ୍ର, ପ୍ରତ୍ୟେକ 8ଟି ଅଧ୍ୟାୟ, 700 ଶ୍ଳୋକ। ପ୍ରତ୍ୟେକ ଅଧ୍ୟାୟରେ ଲେଖା, ଶେଷରେ ଲେଖା ହେଇଛି "ଇତି ଶ୍ରୀ ବ୍ରହ୍ମ ବିଦ୍ୟାୟାଂ ଯୋଗଶାସ୍ତ୍ର"। ତାହେଲେ ଭଗବାନ ଗୀତାକୁ କୋଉଠି କହିଲେ ନା ମହାଭାରତ ଯୁଦ୍ଧରେ କହିଲେ। କାହାକୁ କହିଲେ? ଅର୍ଜୁନକୁ କହିଲେ। ଦେଖନ୍ତୁ, ଅର୍ଜୁନ ଗୃହସ୍ଥାଶ୍ରମରେ ଥିଲେ, ପୁଣି ଯୁଦ୍ଧ କ୍ଷେତ୍ରରେ, ପୁଣି 8ଟି ଅଧ୍ୟାୟ, 700 ଶ୍ଳୋକ, ପ୍ରତ୍ୟେକ ଚାପ୍ଟର ଶେଷରେ ଲେଖା ହେଇଛି "ଇତି ଶ୍ରୀ ବ୍ରହ୍ମ ବିଦ୍ୟାଂ ଯୋଗଶାସ୍ତ୍ରେ"। ତେଣୁ କମ୍ପ୍ଲିଟଲି ଗୀତାଟା ହେଉଛି ବ୍ରହ୍ମବିଦ୍ୟା ଆଉ ଯୋଗର ଶାସ୍ତ୍ର। ତେଣୁ ଅର୍ଜୁନକୁ କହିଛନ୍ତି ମାନେ ଗୃହସ୍ଥାଶ୍ରମରେ ସେ ଥିଲେ, ତେଣୁ ଆମକୁ ହିଁ ଭଗବାନ କହିଛନ୍ତି। ତେଣୁ ସଂସାର ଭିତରେ ରହି ଆମେ କିଭଳି ଭାବରେ ଯୋଗ ଅଭ୍ୟାସ କରିପାରିବା, ସେ ବିଷୟରେ ଭଗବତ ଗୀତାରେ ବା ଭାଗବତରେ ସୁନ୍ଦର ଭାବରେ ଉଲ୍ଲେଖ କରାଯାଇଅଛି।